ଦୀପାବଳି ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଦୀପାବଳି ଆଲୋକର ପର୍ବ, ପ୍ରକାଶର ପର୍ବ। ଅନ୍ଧକାର ହଟିଯାଉ ସମାଜ ଜୀବନରୁ, ଜୀବନ ଆଲୋକମୟ ହେଉ। ଏବଂ ମୋ ସମସ୍ତଙ୍କୁ ନିବେଦନ ଯେ ବିଶେଷ ଅବସରରେ ବହୁତ ବେଶୀ ପରିବେଶ ପ୍ରଦୂଷଣ କରାନଯାଉ, ଫଟକା ଫଟକାରେ ସୀମିତ ବ୍ୟବହାର କରାଯାଉ। ଆଜି ପରିବେଶ ବଡ଼ ଉଦ୍ବେଗଜନକ ସ୍ଥିତିରେ ଅଛି, ଭୟଙ୍କର ସ୍ୱାସ୍ଥ୍ୟ ସଙ୍କଟ ଉତ୍ପନ୍ନ ହେଉଛି ଏହାଦ୍ୱାରା। ସେ ପାଇଁ ସମସ୍ତେ ଟିକେ ନିଜକୁ ସଂଯତ କରନ୍ତୁ। ସରକାର ମଧ୍ୟ ଗୋଟେ ଗାଇଡ଼ଲାଇନ୍ କରିଛନ୍ତି ଯେ ସନ୍ଧ୍ୟା 7ରୁ 9 ପର୍ଯ୍ୟନ୍ତ ପାଣ ପଡ଼ିବେ, ତାକୁ ଅକ୍ଷରଶଃ ପାଳନ କରିବା ଉଚିତ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।